ରବିବାର ଦିନ ଖୋଲା ରହିବ ସରକାରୀ ଅଫିସ୍ ସନ୍ଧ୍ୟା ସାତଟା ପର୍ଯ୍ୟନ୍ତ କାମ କରିବେ କର୍ମଚାରୀ ଦୁଇ ହଜାର ଚବିଶ ଲୋକସଭା ନିର୍ବାଚନ ହେତୁ ସାରା ଦେଶରେ ଆଚରଣ ବିଧି ବଳବତ୍ତର ରହିଛି ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ ଉଣେଇଶରୁ ଆରମ୍ଭ ହେବ ଏ ସମ୍ପର୍କରେ ପ୍ରସ୍ତୁତ ମଧ୍ୟ ଜୋରଜାର ଚାଲିଛି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟର ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀମାନେ କଲେକ୍ଟରଙ୍କ ଅନୁମତି ବିନା ଛୁଟିରେ ଯାଇପାରିବେ ନାହିଁ ଏ ସମ୍ପର୍କରେ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି ଏହି ସମୟରେ ଏକ ବଡ଼ ଅପଡ଼େଟ୍ ବାହାରକୁ ଆସୁଛି ଯେଉଁଥିରେ କୁହାଯାଉଛି ଯେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ସେହିପରି ରବିବାର ଏବଂ ଛୁଟି ଦିନରେ ମଧ୍ୟ ଅଫିସରେ କାମ କରିବେ କର୍ମଚାରୀ ନାଗରିକଙ୍କ ସୁବିଧା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ ଛୁଟି ଦିନରେ ମଧ୍ୟ ସାଧାରଣ ଜନତା ସରକାରୀ ବିଭାଗ ସହ ଜଡ଼ିତ କାର୍ଯ୍ୟ କରିପାରିବେ ପାଟନା ମ୍ୟୁନିସିପାଲିଟି କର୍ପୋରେସନ୍ ସହରର ଲୋକଙ୍କ ସୁବିଧା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ ଏବଂ ଅଳିଆ ଚାର୍ଜ ଜମା କରିବା ପାଇଁ ରବିବାର ଏବଂ ଛୁଟି ଦିନରେ ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନ୍ କାଉଣ୍ଟର ଖୋଲା ରହିବ ଏପରି ପରିସ୍ଥିତିରେ ବର୍ତ୍ତମାନ ପାଟନା ବାସିନ୍ଦାକୁ ଟ୍ୟାକ୍ସ ଏବଂ ଆବର୍ଜନା ଦେୟ ଜମା କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବା ଆବଶ୍ୟକ ନାହିଁ ଲୋକଙ୍କ ସୁବିଧା ପାଇଁ ରବିବାର ଏବଂ ସାଧାରଣ ଛୁଟି ଦିନରେ ମଧ୍ୟ ଟ୍ୟାକ୍ସ କାଉଣ୍ଟର ଖୋଲା ରହିବାକୁ ମ୍ୟୁନିସିପାଲିଟି କର୍ପୋରେସନ୍ ନିଷ୍ପତ୍ତି ନେଇଛି কোৱা যাও সুবিধা জুন কোডিয়ে পৰ্যন্ত জাৰি ৰেৰে লোক মানে সি জমা কৰি পাৰিব কেৱল এতিকি নুহে সময়ীমা মধ্য টমা কৰিব লোক ফাইভ পাৰচেণ্ট ডিছকাউণ্টাৰিব ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନର୍ କହିଛନ୍ତି ଯେ ବ୍ୟସ୍ତ ଥିବାରୁ ସାପ୍ତାହିକ ମଧ୍ୟରେ ଟିକସ ଜମା କରିବା ସକ୍ଷମ ନହେବା ଲୋକଙ୍କ ପାଇଁ ଏହି ପଦକ୍ଷେପ ଲାଭଦାୟକ ହେବ ଅପଡ଼େଟ୍ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ନିଶ୍ଚିନ୍ତ ଲେଖନ୍ତୁ